ଆମେ ଆମ ବିଜି ଲାଇଫ୍ ଭିତରେ ସବୁ କିଛି କରିବା ପାଇଁ ଆମ ପାଖରେ ଟାଇମ୍ ଥାଏ। ନିଜ ପାଇଁ, ଖାଇବା ପାଇଁ, ଭଲ ଭଲ ଜିନିଷ ଖାଇବା, ଭଲ ଭଲ ଜିନିଷ ପିନ୍ଧିବା, ନିଜ କର୍ମ କରିବା, ସବୁ କାମ ପାଇଁ ଆମ ପାଖରେ ଟାଇମ୍। କିନ୍ତୁ ଯେତେବେଳେ ଭଗବାନଙ୍କ କଥା ପଳେଇ ଆସେ ନା, ସମସ୍ତେ କୁହନ୍ତି କି ଆରେ, ମୋ ପାଖରେ ଟାଇମ୍ ନାହିଁ। ଜାଣିଛି, କର୍ମ ହିଁ ଜୀବନ, ମାନେ କର୍ମ ହିଁ ଭଗବାନ, work is God। କିନ୍ତୁ ଯଦି ସେଇ କର୍ମ ଭିତରେ, କର୍ମ ସହ ଆମେ କିଛିଟା ସମୟ, ଅଧଘଣ୍ଟା ବି, ଆପଣଙ୍କ ଦିନର ଅଧଘଣ୍ଟା ଯଦି ଆପଣ ଭଗବାନ ପାଇଁ ଦେଉଛନ୍ତି ନା, କେତେ ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆସିବ, ମୋତେ ଆପଣ ନିଶ୍ଚିନ୍ତ ଭାବରେ ଜଣେଇବେ। ତ ଆଜି ଯେହେତୁ ଥିଲା ଏକାଦଶୀ, ମୁଁ ପ୍ରତି ଏକାଦଶୀରେ ମୋ ବାଲ ଗୋପାଳଙ୍କୁ ପଞ୍ଚାମୃତରେ ଅଭିଷେକ କରେ। ପଞ୍ଚାମୃତ ମାନେ ଟିକେ ଦହି ନେଇ ଯାଇଥିଲି, କଞ୍ଚା କ୍ଷୀର, ଗୁଡ଼, ମହୁ ଆଉ ଘିଅ। ତ ପଞ୍ଚାମୃତରେ ଅଭିଷେକ କରିବାଟା ମୁଁ ଟିକେ ଶୁଣିଥିଲି, ଗୋଟେ ମହାରାଜ ଏମିତି କହୁଥିଲେ କି ଲଡୁ ଗୋପାଳଙ୍କୁ ଯେତେବେଳେ ଆପଣ ପଞ୍ଚାମୃତରେ ଅଭିଷେକ କରିବେ ନା, ସିଏ ନା ନିଜେ ନିଜେ ଚାଟିକି ହିଁ ଖାଇ ଦିଅନ୍ତି। ତ ମତେ ବହୁତ ଖୁସି ଲାଗିଲା କି ମୁଁ କହିଲି, ନା ନା, ଯାହା ହେଲେ ବି ପ୍ରତି ଏକାଦଶୀରେ ମୁଁ ମୋ ଲଡୁ ଗୋପାଳକୁ ମୁଁ ପଞ୍ଚାମୃତରେ ଅଭିଷେକ କରିବି। ଆମେ ଯେତେବେଳେ ଛୋଟ ଛୁଆଙ୍କୁ ସଜେଇଲା ବେଳେ, ପିନ୍ଧେଇଲା ବେଳେ ସେମାନେ ପୁରା ନଟଖଟ ମାନେ ହୁଅନ୍ତି ନା, ମାନେ ଦେଖେଇ ଦିଅନ୍ତିନି। ଦେଖିବେ, ଲଡୁ ଗୋପାଳକୁ ଆପଣ ଯେତେବେଳେ ଶ୍ରୀଙ୍ଗାର କରିବେ ନା, କାନରେ ପିନ୍ଧେଇ ଦେଉଥିବେ, ମାଲା ପିନ୍ଧେଇ ଦେଉଥିବେ, ସେ ଜମା ବି ଦେଖେଇବେନି। ଆପଣ ଯେତେ ଥର ଶ୍ରୀଙ୍ଗାର କରୁଥିବେ, ଯେତେ ଥର ମୁକୁଟ ପିନ୍ଧଉଥିବେ, ସେ ଜମା ବି ଶୁଣି। ଏଇଟା ହଉଛି ଭଗବାନଙ୍କର ଗୋଟେ ଭଲ ପାଇବା ଆପଣଙ୍କ ପାଇଁ। ଶୀତ ଯେହେତୁ ଇଆଡେ ବହୁତ ଜୋର ସେ ପଡିଲାଣି ନା, ମୁଁ ଗୋଟେ ୱିଣ୍ଟର ଡ୍ରେସ୍ ବି ମୋ ଭଗବାନଙ୍କ ପାଇଁ ନେଇ ଆସିଥିଲି, ଲଡୁ ଗୋପାଳ ପାଇଁ। ତାକୁ ଆଜି ପିନ୍ଧେଇ ଦେଲି। ମୁଁ ଗୋଟେ ଇତରର ସ୍ପ୍ରେ ଆଣିକି ରଖିଥିଲି, ମାନେ ଯେତେବେଳେ ସଂକ୍ରାନ୍ତି ହୋଇଯାଏ କି ରଥଯାତ୍ରା ହେଇଯାଉ, ଏକାଦଶୀ ହେଇଯାଉ, ଏସବୁ ଦିନରେ ମୁଁ ଭଗବାନଙ୍କୁ ଟିକେ ସ୍ପ୍ରେ କରିଦିଏ। ଆଉ ମୋ ଲଡୁ ଗୋପାଳଙ୍କୁ ଟିକେ ଚନ୍ଦନରେ ତାଙ୍କୁ ଟିକେ ଶ୍ରୀଙ୍ଗାର କରିଦିଏ। ଏକାଦଶୀ ଦିନ ଝୁଣା, ଦୀପ, ଧୂପରେ ଟିକେ ଭଲସେ ଆଳତି କରିଦିଏ। ଆପଣଙ୍କ ପାଖରେ ଯେତିକି ଯାହା ବି ଅଛି ନା, ଆପଣ ସେତିକିରେ ହିଁ ଭଗବାନଙ୍କୁ ପୁରା ସ୍ୱଚ୍ଛ ମନରେ ଆଉ ନିଜର ଶ୍ରଦ୍ଧାର ଭକ୍ତି ସହିତ ପୂଜା କର। ଦେଖୁଛନ୍ତି, ମୋ କାହ୍ନା କେତେ ସୁନ୍ଦର ଦେଖାଯାଉଛି ନା ସଜ ହେଲା ପରେ? ମତେ ବି ତାକୁ ସଜେଇବାକୁ ବହୁତ ଭଲ ଲାଗେ। ତ କାର୍ତ୍ତିକ ମାସ ଭିଡିଓ ସମସ୍ତେ ମତେ କମେଣ୍ଟ କରିଥିଲେ କି ଦିଦି, ତମ ଚଉରାଟା ନା ବହୁତ ଗହରିଆ ଅଛି ଆଉ ଛୋଟ ଜାଗାରେ ବି ବହୁତ ଭଲସେ। ମୁଁ ନା ପ୍ରତିଦିନ ମୋ ମାଆଙ୍କୁ ଏମିତି ହିଁ ପୂଜା କରିଥାଏ, ଭୋଗ ଚଢ଼ାଏ ଆଉ ଧୂପ ଦୀପରେ ତାଙ୍କୁ ପୁରା ପୂଜା କରିଥାଏ। ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଜୟ ଜଗନ୍ନାଥ।